ଦେଖନ୍ତୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଧୀରେ ଧୀରେ ଅଡୁଆ ସୂତା ବଢୁଛି ଏବଂ ଅଡୁଆ ସୂତାରେ ଛନ୍ଦି ହେଉଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। କାରଣ ଦେଖନ୍ତୁ ଗୋଟିଏ ପଟେ ସବ୍ ରେଜିଷ୍ଟରରେ ଆଉ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ ଆବେଦନ କରିଥିଲେ, ସେତେବେଳେ ସେ ଏହାକୁ ଅବଜେକ୍ସନ ପିଟିସନ ଦାଖଲ କରିଥିଲେ ସୋମାଲିକା, ତାଙ୍କର ଯିଏ ପୂର୍ବତନ ବାନ୍ଧବୀ ରହିଥିଲେ। ଏବେ ଗତକାଲି ମଧ୍ୟ ସେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି, ଯେଉଁ ବିବାହ ରହିଛି ତାକୁ ରୋକିବା ପାଇଁ ସେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଜି ସବ୍ ରେଜିଷ୍ଟର ଅଫିସରେ ମେମୋ ଦାଖଲ ମଧ୍ୟ କରିଛନ୍ତି। ସେଥିରେ ଆଲୋଚନା କରି ଆମ ସହିତ ସୋମାଲିକା ଅଛନ୍ତି। ସୋମାଲିକା, ଆଜି ସବ୍ ରେଜିଷ୍ଟର ଅଫିସ ଆସିଥିଲେ, କ'ଣ ଆଜି ଆପତ୍ତି ଅଭିଯୋଗ କଲେ? ଯେଉଁଟା ଗତକାଲି ମୁଁ ହାଇକୋର୍ଟରେ ଆପ୍ଲାଏ କରିଥିଲି ବିଜୟ ଶଙ୍କରଙ୍କ ମ୍ୟାରେଜ୍ ଷ୍ଟେ କରିବା ଲାଗି, ସେଇ କପିଟା ଆଣି ସବ୍ ରେଜିଷ୍ଟର ସାର୍ଙ୍କୁ ସବମିଟ୍ କଲି। ତାଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ କଲି କି ପଞ୍ଜୀକରଣ ପତ୍ରରେ ଯଦି ପ୍ରଥମ ପୃଷ୍ଠାରେ 30 ବର୍ଷ ଥାଏ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ କେମିତି ରହିବ? ଏଇଟା ତ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦିଆଯାଇଛି। ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦିଆହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ବି ଭୁଲ ଆସିବ, ତ ଏଇଟା ଫର୍ଜରିରେ ଯାଉଛି। ସେ କିନ୍ତୁ କହିଲେ ବିଧାୟକ ଯାହା ଲେଖିଦେଇଥିଲେ ଆମେ ସେଇଟା ଦେଖେଇଲୁ। ଆଚ୍ଛା, ବିଧାୟକ କ'ଣ ଜାଣିପାରିଲେନି ତାଙ୍କ ବୟସ 31 ବର୍ଷ? ନା ବିଧାୟକ ଜାଣି ଜାଣିକି ଏଇଟା କରିଲେ ପୁଣି ଆଉ ଗୋଟେ ଝିଅକୁ ଠକିବା ଲାଗି? ବୟସରେ ତାମିଳ ରୋହିଣୀ, ଆପଣଙ୍କ ଯେତେବେଳେ ବର୍ଷେ ତଳେ ଆପ୍ଲାଏ କରିଥିଲେ ଯୋଉ ବୟସ ଥିଲେ, ଏବେ ଆଉ ଗୋଟେ ବୟସ ଦେଇକି ତାମିଳ ରୋହିଣୀ ବୟସ ବୋଲି କହୁଛୁ? ନା ନା, ବୟସରେ ତାଳମେଳ ନୁହଁ, ଆପଣମାନେ ପାଇଥିଲେ ଏଇଟା, ମୁଁ ତା ଭିତରୁ ବାହାର କଲି ଏଇଟା। ଏଇଟା ଯୋଉ ବାହାର କରିଛି ଏଥିରେ ଲେଖା ହେଇଛି 31 ବର୍ଷ। ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ ପଞ୍ଜୀକରଣ ପତ୍ର, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ କେମିତି ରହିବ କ୍ୱେଶ୍ଚିନ୍ ଥିଲା। କିନ୍ତୁ ସାର୍ କହିଲେ କି ବିବାହର ଗୋଟେ ବୟସ ଥାଏ, ଏତିକି ଏତିକି ବିବାହର ବୟସରେ ଆମେ ଆକ୍ସେପ୍ଟ କରିବୁ, ବାକି ଆମେ ଆଉ କିଛି କରିବୁନି। ସାର୍ ଫାଙ୍କି ଦେଲେ। ଆଉ ଗୋଟେ କଥା, ଆପଣ ମଧ୍ୟ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟରେ କ'ଣ ଅପିଲ କରିଛନ୍ତି? ହାଇକୋର୍ଟରେ ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜୟ ଶଙ୍କରଙ୍କ ମ୍ୟାରେଜ୍କୁ ଷ୍ଟେ କରାଯାଉ। କୋର୍ଟକୁ ମଧ୍ୟ ଏକଥା ଜଣେଇବେ ଯେଉଁ ବୟସ ଜାଲିଆତି କରିଛନ୍ତି? ହଁ, ନିଶ୍ଚିନ୍ତ ଜଣାଇଛି। ଆଉ ଗୋଟେ କଥା, ଆପଣ କହିଥିଲେ ଯିଏ ଅଛନ୍ତି ତାଙ୍କର ଯିଏ ଏବେ ବିବାହ ପାଇଁ ଆବେଦନ କରିଛନ୍ତି ମହିଳାଙ୍କୁ, ତାଙ୍କର ମଧ୍ୟ ଘରର ଆଡ୍ରେସ୍, ବିଜୟ ଶଙ୍କରଙ୍କ ଘର ଆଡ୍ରେସ୍ ମଧ୍ୟ ଭୁଲ ଦିଆଯାଇଛି। ଆପଣ ଯେଉଁଟା ସବ୍ ରେଜିଷ୍ଟର ଅଫିସରୁ ପାଇଥିଲେ ସେଇଟା ଆଡ୍ରେସ୍ ତ ବିଜୟ ଶଙ୍କରଙ୍କର ଭୁଲ ଥିଲା, କଟକ ଆଡ୍ରେସ୍। କିନ୍ତୁ ମୁଁ ଯେଉଁଟା ପାଇଥିଲି ସେଥିରେ ତାଙ୍କର ଜଗତସିଂହପୁର ଆଡ୍ରେସ୍ ପଡ଼ିଛି ପ୍ଲସ୍ କଟକ ଆଡ୍ରେସ୍ ପଡ଼ିଛି। ଆଉ ରହିଲା ସେ ଝିଅଙ୍କର କଥା, ସେ ଝିଅଙ୍କର ସିଏ ଡିଭୋର୍ସି ଅଛନ୍ତି, ତାଙ୍କର ଡିଭୋର୍ସି ଲେଖିବା କଥା, କିନ୍ତୁ ଲେଖା ହେଇଛି ଅନମ୍ୟାରେଡ୍। ଏକଥା ନେଇକି ହାଇକୋର୍ଟ ମଧ୍ୟ ଜଣାଇବେ ଆପଣ? ଆଜ୍ଞା। ଯେହେତୁ ଜଣେ ବିଜେଡି ଶାସକ ଦଳର ନେତା ଅଛନ୍ତି, ସେଥିପାଇଁ ବୋଧେ କାର୍ଯ୍ୟାନୁଷ୍ଠାନ ହଉନି, ତାଙ୍କ ଉପରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଭୁଲ କରୁଛନ୍ତି ବିଜୟ ଶଙ୍କରାସ? ଏଇଟା ଏଇଟା ଭୁଲ ନୁହଁ କି? ଗୋଟେ ପେଜ୍ରେ ଯଦି 30 ବର୍ଷ, ଆଉ ଗୋଟେ ପେଜ୍ରେ 31 ବର୍ଷ, ବିଧାୟକ ବୋଲି ସବୁ ଭୁଲ ମାପ, ପୁଣି କିଛି ଦିନ ଯିବ, ପୁଣି 2-4 ବର୍ଷ ଯିବ, ପୁଣି ପ୍ରତିଷ୍ଠାନନ୍ଦ ଆସିବେ, ଏମିତି କେସ୍ ଲାଗିବ, ସେ ତାଙ୍କୁ ଛାଡ଼ିଦେବେ, ସେ ଛାଡ଼ିବାର ଇରାଦା ଅଛି ବୋଲି ସେ ସବୁ ଜିନିଷ ଭୁଲ ଭାଲ ତଥ୍ୟ ଦେଇଛନ୍ତି। ସୋମାଲିକାଙ୍କ ଲଢେଇ କେତେ ଦିନ ଏମିତି ଚାଲିବ? ଯେପର୍ଯ୍ୟନ୍ତ ମୁଁ ଅଛି, ଯେପର୍ଯ୍ୟନ୍ତ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସୋମାଲିକା ସହିତ, ଏ ଲଢେଇ ଶେଷ ପର୍ଯ୍ୟନ୍ତ ଚାଲିବ ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ବିଜୟ ଶଙ୍କର ଭୁଲ ତଥ୍ୟ ଦେଇକି ବିବାହ ପାଇଁ ପଞ୍ଜୀକରଣ କରୁଛନ୍ତି, ତାକୁ ନେଇ ମଧ୍ୟ ସେ ସବ୍ ରେଜିଷ୍ଟର ଅଫିସ ଜଣାଇଛନ୍ତି, ଏଣିକି ହାଇକୋର୍ଟରେ ମଧ୍ୟ ସେ ଅପିଲ କରିଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ ଏ ତଥ୍ୟ ଦେବେ କି ବିଜୟ ଶଙ୍କର ଦାସ ଗୋଟିଏ ବିବାହ ପାଇଁ ଆବେଦନ କରିଥିଲେ, ପୁଣି ଆଉ ଗୋଟିଏ ବିବାହ ପାଇଁ ଆବେଦନ କରିଛନ୍ତି, ତେଣୁ ସେ ଯେଉଁ ବୟସ ଜାଲିଆତି କଥା ମଧ୍ୟ କହିଛନ୍ତି। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯିଏ ଶାସକ ଦଳର ଯେହେତୁ ସେ ବିଜେଡି ନେତା ଅଛନ୍ତି ବା ବିଜେଡି ବିଧାୟକ ଅଛନ୍ତି, ସେଥିପାଇଁ ସବୁ ମାଫ କରାଯାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।